सुदिवस पिले माने मते मोर मधुस्मिता गुरुमा आज आमे पढिबा सड़क सुरक्षा जीवन रक्षा एरा ए विषय कोन छै हमरा संगृहित करा जाय छै सड़क सुरक्षा आमे जदि सड़क रो नियम मानिमे तले हमर कोन हो जीवन रक्षा होई पारिबा आज कारांश होछि केते कारांश आजि चतुर्थ कारांश नित्यदिनिया जीवन रे दिन होई बा राति हो घरु बाहरिले रास्ता रे असंख्य गाड़ी मोटर जिबा आसिया करूथिबा तमे देखिबा आमे जे प्रतिदिन घरु पदक बाहरछु देखछु रास्ता रे सब अनेक प्रकार गाड़ी मोटर आसिबा दिन रे कोन विभिन्न प्रकार गाड़ी मोटर कोन रास्ता रे असंख्य गाड़ी मोटर जिबा आसिया करछि आमे निज मध्य आवश्यकता अनुसार दुई चकिया तीन चकिया चारि चकिया किबा ट्रक बस व्यवहार मध्य करिथौ आमे कोन कहू आमे मध्य निज पाई मथ आमे कोन कोन व्यवहार करथौ दुई चकिया व्यवहार करथौ तीन चकिया व्यवहार करथौ चारि चकिया मध्य व्यवहार करथौ आ ट्रक बस मध्य कोन कहू ताको मध्य आमे व्यवहार करथौ गाँ ठारु शहर जाए सबुठि गाड़ी मोटर रो व्यवहार बहु परिमाण बढ़ि जाइछ ए गाँ हेउ बा शहर हेउ आजिकालि कोन होइछ गाड़ी मोटर रो संख्या दिन कु दिन कोन होइछ बढ़िबाकु लागुछ ता सहित विभिन्न कारण रो सामान्य असावधानता हेतु दुर्घटना मान घटी धन जीवन हानि होउछ आमे रास्ता रे गला टिके दिन असावधानता हे जाउछ आमर कोन होइछ दुर्घटना घटुछ जा फले कोन होइछ आमर बहुत धन जीवन मध्य नष्ट होउछ सेटि पर दुर्घटना घटि फले कोन आम प्राण मध्य सेटि चली जाइ छछि फल रे व्यक्ति परिवार ओ राष्ट्र रो अकलन क्षति होत फल रे कोन होछि व्यक्ति परिवार लोक मानकर आ राष्ट्र रे कोन होछि विभिन्न प्रकार बहुत सब कोन क्षति घटुछि आवश्यकता दृष्टि रु आमको रास्ते चलने को हेबो गाड़ी मोटर व्यवहार करिया को आवश्यकता दृष्टि रु आमे को कर रास्ता रो नियम मान मान कि कोन हो रास्ता रे चलने को हेबो और गाड़ी मोटर मध्य व्यवहार करिया को हेबो किंतु चलिला बेले हेउ बा गाड़ी चलिला बेले सतर्कता अवलंबन कले एवं रास्ता रो नियम मान चलिले आमे दुर्घटना कोन करबे एड़ेई पाइबे आमे जदि रास्ता रे जिबा समय जदि सतर्कता अवलंबन करबा और गाड़ी चलिला बेले जदि सतर्कता बा ता नियम मान कि चलिबा गाड़ी चलैबा तर कोन हो दुर्घटना को आमे कोन करबे एड़े दे पाइबा एहा द्वारा निजर देश रो धन जीवन सुरक्षित होई पाइबे एहा द्वारा कोन को निजर देश आ धन जीवन मध्य आमे कोन हो सुरक्षित होई रही पाइबा साधारणत भाबे अल्प वयस रे पिला माने पादरे चली जाथे साधारण भाबे अल्प वयस रे पिला माने कोन करे पादरे चली चली जाथे अल्प कम वयस रे पिला माने किबा साइकिल व्यवहार करथे कारण आम देश रो आईन अनुसार 18 वर्ष रु कम वयस रे पिला माने को इंजन चालित गाडी चलाइबार कोन करे अधिकार मिले आम देश रो आईन अनुसार 18 वर्ष रु जो माने कम पिला हला ताको कोन इंजन चालित गाडी चलाइबार कोन अनुमति पर्यंत दिए जाई नाही किंतु पिला माने एकुटिया काहारी सांगरे छोटो बा बडो गाडी रे जा अंश करि थाले किंतु पिला माने कोन कहथि एकुटिया काहारी सांगरे से कोन छोटो पिला कोन करो छोटो आ बडो गाडी से कोन करो जिबा आसिया मध्य करि थाले आउ मध्य आजिरा पिला आसंता कालीन नागरिक हला आजिरा पिला से कोन कला आसंता कालीन मध्य से नागरिक होई पारे तेणु आम देश रे प्रचलित रास्ता नियम संपर्क रे से माने अनेक कथा जानिबा दरकार से माने एबे छोटो अछनि से साबड़ अछनि जेले नागरिक हेबे से कोन हेबे नागरिक हेबे से रास्तार नियम संपर्क से कोन छोटो रु बड़ हेबे त रास्तार नियम संपर्क समस्त विषय रे से कोन कथा जानिबा ना पाए निहति जरूरी होई थाए एथि सहित जिबा आसिबा बेले केतेक दिगपति ध्यान दे सतर्कता अवलंबन करिबा मध्य उचित एथि सहित जिबा आसिबा कला बेले रास्ता रे प्रत्येक दिग को देखि ध्यान दे आमे कोन करे सतर्क सहित जिबा आवश्यक पादरे चली चली जिबा बेले गां कि सहर रास्ता रे निजर दाहन पाखे चली बा उचित पादरे जतले आमे रास्ता रे चली चली कि जाउ बा गां चली चली जाउ आमे कोन करे सबुले दाहन पाखे पाखे रे चली बा उचित यहा द्वारा सामना पतु आसुथिबा गाडी मोटर रो दूर रो देखियाबो ओ दुतगामी गाडी को बाटो छाडी निरापद रे आगु जाइबो या पतु जो पतु सामना रो जो गाडी आ मोटर आसुछि ताको आमे कोन ठीक बा बेले देखि पाइबा आ दुतगामी रे जो माने जोर गाडी चलो से से गाडी देखि कि आमे कोन करे बाटो छाड ताको बाटो छाडले से ताको बाटो रे जिबे आमे तबे कोन बे निरापद भाव रे आगु मध्य जाइ पाइबा सांगो होई जाउछले परस्पर मध्ये कथा होई रास्ता को माडी चलिया उचित होय जदि आमे सांगो होई कि जाउछु रास्ता को माडी कि केबे रास्ता रे चलिया उचित होय बरम आग पछ होई धाडी करि कि गले विपद रो आशंका आमे पई कोन कथो नथिबो बडो बडो शहर रे पाद रे चलिबा को स्वतंत्र पाद चले रास्ता रे व्यवस्था करा जाय थाय बडो बडो शहर रे आमे जतले पाद रे चली चली थाउ त कोन कहे पाद चले रास्ता रे मध्ये आमे कोन करा जी व्यवस्था करा जाय छी छक मानक रास्ता परिवर्तन
କରିବା କୁ କିମ୍ବା ପାର ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ଦେହରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଉଚିତ। ଛକ ସ୍ଥାନ ମାନଙ୍କରେ ରାସ୍ତାର ପରିବର୍ତ୍ତନ କରିବାକୁ ହେଲେ ଆମେ ମାନେ ରାସ୍ତାକୁ ଏପଟ ସେପଟ ପାର ହେବାକୁ ହେଲେ ଆମେ କ'ଣ କରିବା ଜେବ୍ରା କ୍ରସିଂ ହେଲା ଗୋଟେ ଜେବ୍ରା ବୋଲି ଗୋଟେ ପ୍ରାଣୀ ଅଛି ତା ଦେହରେ ଯୋଉ ଧଳା ଦାଗ ଭଳି ଚିହ୍ନିତ ଥାଏ ତାକୁ କ'ଣ ସେଇ ସ୍ଥାନକୁ ଦେଖି ଆମେ କ'ଣ କରିବା ରାସ୍ତାକୁ ପାର କରି ହେବା। ଆମେ ପାଖପାଖର ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରୁ। ଆମେ ପାଖପାଖରେ ଆମେ ମାନେ ସାଧାରଣତଃ କୌଣସି ପାଖକୁ ଗଲୁ ଆମେ କ'ଣ କରୁ ସାଧାରଣତଃ କ'ଣ କରୁ ଚାଲି ଚାଲି ଯାଉ ବା ସାଇକେଲ ମଧ୍ୟ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ କ'ଣ କରି ଆମେ ଏଡ଼ାଇ ଦେଇପାରିବେ। ଏଥିପାଇଁ ଆମକୁ କ'ଣ ଏସବୁ ସତର୍କତା ଅବଲମ୍ବନ କରି ଯଦି ଆମେ ଗାଡ଼ି ବା ସାଇକେଲ ଚଲାଇବା ଆଉ ଚାଲି ଚାଲି ଗଲାବେଳେ ଯଦି ଆମେ ଅସାବଧାନତା ନ ହେବା ଆମେ କ'ଣ କରିବା ଏଇ ଦୁର୍ଘଟଣାକୁ ଆମେ କ'ଣ କରିବା ଏଡ଼ାଇ ଦେଇପାରିବା। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ମଧ୍ୟ ବ୍ୟବହାର କରିବା। ଆମ ଉଚ୍ଚତା ଯେତିକି ଅନୁସାରେ ଆମେ ଚଲାଇ ପାରିବା ସେଇ ଉଚ୍ଚତାକୁ ଦେଖି ଆମେ କ'ଣ କରିବା ସାଇକେଲ ବ୍ୟବହାର କରିବା ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଉଥିବ ଯେମିତି ଆମେ ସିଟ୍ ଉପରେ ବସିଲେ ଆମ ଦୁଇ ଗୋଡ଼ କ'ଣ କରୁଥିବ ଦୁଇ ପଟ ଆଙ୍ଗୁଳି ଆମ ରାସ୍ତାକୁ କ'ଣ କରୁଥିବ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ଦରକାର ବେଳେ ଆମେ କ'ଣ କରିବା ଯଦି ଆମେ ଗୋଡ଼ ପାଇଲେ ଆମେ ଦରକାର ବେଳେ ଆମେ କ'ଣ ଆମେ ଦୁଇ ଗୋଡ଼ ମଧ୍ୟ ଲଗାଇକି ଆମେ କ'ଣ କରିବା ସାଇକେଲକୁ ନିୟନ୍ତ୍ରଣରେ ରଖିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ସାଇକେଲର ବ୍ରେକ୍ ଆଉ ଘଣ୍ଟି ଆମେ ଚଲାଉଥିବା ସମୟରେ ତାକୁ ଠିକ୍ ଭାବରେ କାମ କରୁଥିବା ଉଚିତ। ରାତିରେ ସାଇକେଲ ଚଲାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ରାତି ଯେତେବେଳେ ଆମେ ସାଇକେଲ ଚଲାଉଛୁ ତା ଆଗରେ ଗୋଟେ କ'ଣ କରିବା ଲାଇଟ୍ ବା ଆଲୋକର ବ୍ୟବସ୍ଥା କରିବା ହିଁ ଭଲ। ସାଇକେଲର ଆଗରେ ଓ ପଛରେ ଥିବା ମୋଟର ଗାର୍ଡରେ ରେଡିୟମ୍ ଟେପ୍ ଲଗାଇବା ଆବଶ୍ୟକ ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ମଧ୍ୟ କ'ଣ କରିବେ ଦେଖିପାରିବେ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଲାଇବା ସାଇକେଲ ଉପରେ ହ୍ୟାଣ୍ଡେଲ ଛାଡ଼ି ଚଲାଇବା ମାନେ ସାଇକେଲ ଚଲାଇଲା ବେଳେ ହ୍ୟାଣ୍ଡେଲ ଛାଡ଼ିକି କ'ଣ କରିବା ଚଲାଇବା ଇଏ ଗୋଟେ କ'ଣ ହୋଇଥାଏ ବିପଦର କାରଣ ହୋଇଥାଏ। ରାସ୍ତାରେ ଗଲାବେଳେ ଆମେ ସାଇକେଲ ଦ୍ରୁତ ଗତିରେ ଚଲାଇବା ଜୋରରେ ଚଲାଇବା ସେଇଟା ଉଚିତ ନୁହେଁ। ଆଉ ସାଇକେଲ ଉପରେ କ'ଣ କରିବା ସାଇକେଲର ହ୍ୟାଣ୍ଡେଲ ଛାଡ଼ି ସାଇକେଲର ହ୍ୟାଣ୍ଡେଲ ହାତରେ ହ୍ୟାଣ୍ଡେଲ ଛାଡ଼ି ଆମେ କ'ଣ କରିବା ଚଲାଇଲେ ଆମର କ'ଣ ହୋଇଥାଏ ବିଭିନ୍ନ ବିପଦକୁ ଆମେ କ'ଣ କରୁ ଡାକିଥାଉ ଯାହାଫଳରେ ଆମର କ'ଣ ହୋଇଥାଏ ଦୁର୍ଘଟଣା ଘଟିଥାଏ। ସାଇକେଲ ପାଇଁ କେତେକ ନଗରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ସତର୍କତା ସହିତ ଯିବାକୁ ହେବ। ଯଦି ଗାଁ ବା ସହରରେ ଯଦି ଏପରି ବ୍ୟବସ୍ଥା ନଥିବ ଆମେ କ'ଣ କରିବା ସତର୍କତା ସହିତ ଯିବାକୁ ପଡ଼ିବ। କୌଣସି ସ୍ଥାନରେ ବାମ ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଆଖପାଖ ପଛକୁ ଦେଖି ସେଇ ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। ଆମେ ମାନଙ୍କର ରାସ୍ତାକୁ ଏପଟ ସେପଟ ପାରି ହେବାର ଅଛି ଗାଡ଼ି ମଧ୍ୟ କ'ଣ ଦ୍ରୁତ ଗତିରେ ଯିବା ଆସିବା କରୁଛି ଆମେ କ'ଣ କରିବା ଆମେ ଏପଟ ସେପଟକୁ ଭଲ ଭାବରେ ଦେଖିବା ବା ହାତକୁ ଦେଖେଇକି ଆମେ କ'ଣ କରିବା ରାସ୍ତା ପାରି ହେବା ଆଉ ତାଙ୍କୁ ସୂଚନା ଦେବା ଯେ ଆମେ ରାସ୍ତା ପାରି ହେବୁ ସେ ଯେ ଜାଣିନେବେ ସେ ଆମେ କ'ଣ କରିବା ଆମେ ଠିକ୍ ଭାବରେ ରାସ୍ତା ପାର କରିପାରିବା। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ଉଭୟ ପାର୍ଶ୍ୱକୁ ଆମେ ଦେଖିକି ରାସ୍ତା ପାର ହେବା ଉଚିତ ବା ଆଗକୁ ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ସତର୍କ ରାସ୍ତାରେ ଟ୍ରାଫିକ ପୋଲିସ ମାନେ ଠିଆ ହୁଅନ୍ତି ସେମାନେ ଯୋଉ ଉଦ୍ଦିଷ୍ଟ ମାନେ ସଂକେତ ଦିଅନ୍ତି ସେଥିପ୍ରତି ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଯଦି ନାଲି ଆଲୁଅ ଜଳିବ ସେଟା ଜାଣିବା ଯେ ସେଟା ଆମର ଅଟକି ଯିବ ଗାଡ଼ି ମଟର ସେଠି ଆମେ ରହିଯିବା। ଆଉ ସବୁଜ ଆଲୁଅ ଜଳିଲେ ସେ କ'ଣ କରିବ ଆଗକୁ ଆମକୁ ଯିବା ପାଇଁ କ'ଣ କରିଥାଏ ସଙ୍କେତ ଦେଇଥାଏ। କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ କେତେକ ସ୍ଥାନ ମଧ୍ୟ ନାଲି ଆଉ ସବୁଜ ଆଲୁଅର ବ୍ୟବସ୍ଥା ନଥାଏ ଆମେ କ'ଣ କରିବା ହାତ ଦେଖିକି ମଧ୍ୟ ସେଠି କ'ଣ କରିଥାଉ ମାନେ ଗାଡ଼ି ମଟର ହାତ ଦେଖିକି ମଧ୍ୟ କ'ଣ କରିଥାଉ ତାହେଲେ ସେ ନିୟମ ଆମେ ମାନିଥାଉ। ନିର୍ଦ୍ଦେଶ ନ ମିଳିବା ଯେ ଅପେକ୍ଷା କରିବା ଯୋଉ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦେଶ ନ ମିଳୁଛି ଯିବା ପାଇଁ ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ସେଇଠି ଅଟକି ଯିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା ଓ ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଯଦି ବର୍ଷା ବେଳେ ଆମେ କ'ଣ କରୁଥିବା ମୋବାଇଲରେ ଖୋଲା ଛତା ଧରିକି ଆମେ ସାଇକେଲ ଚଲାଇଥାଉ ଆଉ କ'ଣ କରୁଥିବା ମୋବାଇଲରେ କଥା ହେଇ ଗାଡ଼ି ମଟର ଚଲାଇଥାଉ ସେଇଟା ଆମର କ'ଣ ଦୁର୍ଘଟଣା ବା ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବଦା ଆବଶ୍ୟକ ଏପରି କରିବା ଉଚିତ ନୁହେଁ ଏପରି କଲେ ଆମେ ଆପେ ଆପେ ଆମ କ'ଣ କରୁ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହିନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣାର କାରଣ। ସାଇକେଲ ଆମେ ଲୋକଙ୍କୁ ଅଧିକ ଲୋକଙ୍କୁ ବସାଇକି ନେବା ଆଉ କ'ଣ ଅଧିକ ଜିନିଷପତ୍ର ଯଦି ଲଡ଼ିକି ନଦିକି ନେବା ସେ କ'ଣ ହବ ଦୁର୍ଘଟଣା କାରଣ ହୋଇଥାଏ ଏଥିପ୍ରତି ମଧ୍ୟ ସତର୍କ ଅବଲମ୍ବନ କରିବା ଉଚିତ। ନିଜେ ନ ଚଲାଉଥିଲେ ମଧ୍ୟ
ମଧ୍ୟ ଆମକୁ ଅନ୍ୟର ମୋଟରସାଇକେଲ ଅଟୋରିକ୍ସା କାର ବସ୍ ଇତ୍ୟାଦି ଯିବାକୁ ପଡ଼ିଥାଏ ଆମେ ନିଜେ ନ ଚଲେଇଲେ ମଧ୍ୟ ଆମେ ମଧ୍ୟ ଅନ୍ୟ ଅନ୍ୟ କ'ଣ କରିଥାଉ ଗାଡ଼ି ମଟରରେ ଯିବା ଆସିବାକୁ ପଡ଼ିଥାଏ ଏ କ୍ଷେତ୍ର ମଧ୍ୟ ଆମେ କ'ଣ କରିବା ମାନେ ସାବଧାନତା ଅବଲମ୍ବନ କରିବା ଜରୁରୀ ହୋଇଥାଏ ମୋଟରସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟତ କରିବା ଠିକ୍ ନୁହେଁ ମୋଟରସାଇକେଲରେ ଆମେ କ'ଣ କରିବା ଦୁଇ ଜଣରୁ କେବେ ଅଧିକ ଯାତାୟତ କରିବା ଆମ ପାଇଁ କ'ଣ ହୋଇଥାଏ ବିପଦର କାରଣ ହୋଇଥାଏ ପଛରେ ବସି ଗପସପ କରିବା ଚାଳକଙ୍କୁ ଅନ୍ୟମନସ୍କ କରିବା ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ହେଉଛି କ'ଣ ବିପଦର କାରଣ ହୋଇଥାଏ ଏତଦ୍ ବ୍ୟତୀତ ମୋଟରସାଇକେଲ ଚାଳକ ଓ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ ଆଗରେ ଯିଏ ବସିଛି ସିଏ ମଧ୍ୟ ହେଲମେଟ୍ ପିନ୍ଧିବା ପଛରେ ଯିଏ ମଧ୍ୟ ବସିଛି ମଧ୍ୟ ସିଏ ମଧ୍ୟ କ'ଣ କରିବ ହେଲମେଟ୍ ପିନ୍ଧିବା ଆବଶ୍ୟକତା ହୋଇଥାଏ ଅଟୋରିକ୍ସା ଓ ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ ସେଥିପାଇଁ ଆମେ କ'ଣ କରିବା ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଲାଉଥାଏ ଅନ୍ୟ ସହ ଗପସପ ବ୍ୟସ୍ତ ଥାଏ ବା ମୋବାଇଲରେ କଥା ହେଉଥାଏ ତେବେ ତାକୁ କ'ଣ କରିବା ଏପରି ନ କରିବାକୁ ଆମେ କ'ଣ କରିବା ତାକୁ ସତର୍କ କରାଇ ଦେବା ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମେ ଆମ ଦେଶର ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଅଛି ରାସ୍ତା ଉପରେ ପାର୍ଶ୍ୱରେ ଅନେକ ସଂକେତର ମଧ୍ୟ ବ୍ୟବସ୍ଥା କରାଯାଇଛି ଏସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କ'ଣ ହୋଇଥାଏ କର୍ତ୍ତବ୍ୟ ହୋଇଥାଏ କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ ସହଯାତ୍ରୀ ସମସ୍ତଙ୍କର କ'ଣ ହୁଏ ପ୍ରଭୃତି କ୍ଷତି ହୋଇଥାଏ ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର କ'ଣ ହେବ ମଙ୍ଗଳ ସାଧିତ ହେବ ଆମେ ଯଦି ଭଲ ଭାବରେ ରାସ୍ତା ଯିବା ସମୟରେ ସତର୍କତା ଅବଲମ୍ବନ କରିବା ତାହେଲେ ଆମର କ'ଣ ହେବ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିବା ଆମର ଦୁର୍ଘଟଣା ସମ୍ମୁଖୀନ ହେବା ନାହିଁ ଯଦି ଏସବୁ କରିବା ଆଉ ଆମ ଦେଶ ଓ ଆମର କ'ଣ ହେବ ମଙ୍ଗଳ ସାଧିତ ହେବ
ଇଞ୍ଜିନ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ ହେବା ଆବଶ୍ୟକ। ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶର ପ୍ରଚଳିତ ରାସ୍ତାର ନିୟମ ସମ୍ପର୍କ ଜାଣିବା ତା ପାଇଁ କ'ଣ ହୋଇଥାଏ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପାଦରେ ଚାଲି ଗଲାବେଳେ ରାସ୍ତାର କେଉଁ ପାଖେ ଚାଲିବା ଉଚିତ? ପାଦରେ ଚାଲି ଗଲାବେଳେ ରାସ୍ତାର ଡାହାଣ ପାଖେ ଚାଲି ଯିବା ଉଚିତ। ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା କାହିଁକି ମନା? ନା ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେ ଅନ୍ୟମନସ୍କ ହୋଇଥାଏ ଏବଂ ଦୁର୍ଘଟଣାର ମଧ୍ୟ ଆଶଙ୍କା ଥାଏ, ତେଣୁ ମୋବାଇଲ ବ୍ୟବହାର କରିବାକୁ କ'ଣ ହୋଇଥାଏ ଦ୍ରୁତଗାମୀ ମାନେ ଚାଳକକୁ ମନା କରାଯାଇଥାଏ। 2 ନମ୍ବର, 2 ବା 3ଟି ବାକ୍ୟରେ କ'ଣ ଉତ୍ତର ଲେଖ? କ, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ରାସ୍ତା ଦୁର୍ଘଟଣା ଦ୍ୱାରା ଧନ ଜୀବନର କ୍ଷତି ଘଟେ ଏବଂ ଫଳରେ ବ୍ୟକ୍ତି ଓ ପରିବାର ରାସ୍ତାର କ'ଣ ହୁଏ ଅକଳନ କ୍ଷତି ଘଟିଥାଏ। ଖ, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଯିବା ଉଚିତ, କାରଣ ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆମେ କ'ଣ କରିବା ଆଗକୁ ଯାଇପାରିବା। ଗ, ଛକ ମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକ ମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବା, ଏହାଦ୍ୱାରା ଯିବା ଆସିବା ସହଜ ମଧ୍ୟ ହୋଇପାରିବ ଏବଂ ଆମେ କ'ଣ କରିବା ସଡ଼କ ସୁରକ୍ଷାକୁ ମଧ୍ୟ ବା ଦୁର୍ଘଟଣାକୁ ଆମେ କ'ଣ କରିବା ଏଡ଼େଇ ଦେଇପାରିବା। ଘ, ସାଇକେଲ ଚଲାଇଲା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ନା ସାଇକେଲ ଚଲାଇଲା ବେଳେ ଦ୍ରୁତ ଗତିରେ ଆମେ କ'ଣ କରିବା ଦ୍ରୁତ ଗତିରେ କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ ବା ସାଇକେଲ ବସି ଖେଳ ଦେଖାଇବା ଉଚିତ ନୁହେଁ, ଏଥିପ୍ରତି ଆମେ କ'ଣ କରିବା ସାବଧାନତା ଅବଲମ୍ବନ କରିବା ଉଚିତ। ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଦୁଇ ଚକିଆ ଯାନ ପଛରେ ବସିଲେ ସତର୍କତା ବସିଲେ ଗପ କରିବା ଓ ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ଆମେ ତାକୁ କ'ଣ କରିବା ସତର୍କ କରିଦେବା ଉଚିତ। 3 ନମ୍ବର, ତମର ପିଲାମାନେ ଶରାରତ ଅଛି, ତାକୁ ଟେଷ୍ଟ ମେସେଜ ଦ୍ୱାରା ତମକୁ ପଠାଇ ଦେଇଯିବ। 4 ନମ୍ବର, ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଯଦି ସଚେତନ ଆମେ ଯଦି ପ୍ରତ୍ୟେକ ଛାତ୍ର କ'ଣ କରିବ ସଡ଼କ ସୁରକ୍ଷା ସମ୍ପର୍କରେ କ'ଣ ହେବା ସଚେତନ ହେବା ଉଚିତ। ଦୁର୍ଘଟଣା ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେଲେ ଆମର କ'ଣ ହୋଇଥାଏ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଦ୍ରୁତଗାମୀ, ଦ୍ରୁତଗାମୀ କ'ଣ ନା ଦ୍ରୁତଗାମୀ ଯାନ ଗୁଡ଼ିକୁ ବେଳେ ବେଳେ କ'ଣ ହୋଇଥାଏ ଦୁର୍ଘଟଣା ଘଟାଇଥାନ୍ତି। ଯେଉଁମାନେ ଜୋରରେ ଗାଡ଼ି ଚଲାଇକି ଆସିବେ ସେ କ'ଣ ହେବେ ସେମାନେ ଦୁର୍ଘଟଣାର କ'ଣ ସମ୍ମୁଖୀନ ହୋଇଥାନ୍ତି। ଅନ୍ୟମନସ୍କ ରାସ୍ତାରେ ଯିବା ସମୟରେ ଅନ୍ୟମନସ୍କ ନା ଗପସପ୍ କରି ଯିବା ଅନୁଚିତ। ଗପସପ୍, ରାସ୍ତାରେ ସାଇକେଲରେ ଯିବା ବେଳେ ଗପସପ୍ କରିବା କ'ଣ ଉଚିତ ନୁହେଁ? ଦେଇଛି 5 ନମ୍ବର, ଦେଇଛି ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଦେଇଛି ବିପରୀତ ଶବ୍ଦ ଲେଖିବା ଏଇଟା ଲେଖିସାରିଲା ପିଲାମାନେ ଏଇଟା ଲେଖାଇ ଦେଉଛି ଏଥରକ।
ଡ୍ୟାସ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ଦେଇଥାଏ। କେଉଁ ଆଲୁଅ ଜଳିଲେ ଆମକୁ ଆଗକୁ ଯିବା ପାଇଁ ସୂଚନା ଦେଇଥାଏ ନା? ସବୁଜ ଆଲୁଅ ଜଳିଲେ ଆମ କ'ଣ କଥା ଆଗକୁ ଯିବା ପାଇଁ ସୂଚନା ଦେଇଥାଏ। ମଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡ୍ୟାସରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। କେତେରୁ ଯାତାୟାତ କରିବା ଉଚିତ ନୁହେଁ? ଦୁଇରୁ ଅଧିକ ଲୋକ ସେଥିରେ କ'ଣ କରିବା ଯାତାୟାତ କରିବା ଉଚିତ ନୁହେଁ। ଆମର ଯୋଉ 7 ନମ୍ବର ପିଲା ମୋତେ ହେଇଛି କଷ୍ଟମର ସଂକେତ ସହିତ କଷ୍ଟମର ସମ୍ପର୍କ ଭୁକ୍ତିକୁ କାରତାଣି ଯୋଡ, ସେଇଟା ତମର ଟେଷ୍ଟ ମେସେଜ କରିକି ଛଡ଼ାଯିବ। ଖୁସି।